ହଜାର ହଜାର ଶାଳ ଗଛକୁ କାଟି ଜଙ୍ଗଲକୁ ଧ୍ୱଂସ କରିଦେଲା ଓଏମ୍ସି। ଦେଖନ୍ତୁ, କେନ୍ଦୁଝର ଖଣି ଅଞ୍ଚଳରେ ଜଙ୍ଗଲକୁ କେମିତି ଧ୍ୱଂସ କରିଦିଆଯାଉଛି। ନା ଚିନ୍ତା ଅଛି ପରିବେଶର, ନା ଚିନ୍ତା ଅଛି ଗ୍ଲୋବାଲ ୱାର୍ମିଂର। ଚିନ୍ତା ତ ଖାଲି ଖଣି କମ୍ପାନୀର ମୁନାଫା ପାଇଁ, ଦଲାଲ ନେତାମାନଙ୍କର ଫାଇଦା ପାଇଁ। ବିରାଟ ବିରାଟ ଜଙ୍ଗଲକୁ କିପରି ଧ୍ୱଂସ କରିଦିଆଯାଉଛି, ସିଧା ଚିତ୍ର ଦେଖନ୍ତୁ। ସାଧାରଣ ଲୋକ ଯଦି ଗୋଟିଏ ଡାଳ କାଟୁଛି, ତାକୁ ଫାଇନ୍ କରାଯାଉଛି, ସେ ଡାଳକୁ ମଧ୍ୟ ସିଜ୍ କରାଯାଉଛି, ନାନା ପ୍ରକାରର କଟକଣା ଲଗାଇ ଦିଆଯାଉଛି। ହେଲେ ଖଣି କମ୍ପାନୀ ପାଇଁ ଆଇନ ନାହିଁ କି କାନୁନ ନାହିଁ। ଏଇ ଶାଳ ଗଛ ଯୋଉଟା ଆପଣ ଦେଖିପାରୁଛନ୍ତି, ସେ ଗଛକୁ ତିଆରି ହେବାରେ 25ରୁ 30 ବର୍ଷ ଲାଗିଛି। ହେଲେ ଓଏମ୍ସି ୟାକୁ ଗୋଟିଏ ଝଟକାରେ ଛିନଛତର କରିଦେଉଛି। ଏହି ଜଙ୍ଗଲ ଧ୍ୱଂସ ଚିତ୍ର ହେଉଛି ଯୋଡ଼ା ବ୍ଲକ ଅନ୍ତର୍ଗତ ଉଞ୍ଚବାଲି ଓଏମ୍ସି ଆଇରନ୍ ମାଇନ୍ସ। ସେପଟେ ଦେଖିପାରୁଥିବେ ଆପଣ, ସେପଟେ ପାହାଡ଼କୁ ଭାଙ୍ଗି, ଗଛକୁ କାଟି ହଜାର ହଜାର କୋଟି ଟଙ୍କାର ଆଇରନ୍ ବାହାର କରାଯାଉଛି। ଖାଲି ମୁନାଫା ପାଇଁ ହଜାର ହଜାର ଗଛକୁ ଛିନଛତର କରିଦିଆଯାଉଛି। ଆଜିକା ତାରିଖରେ ଗୋଟିଏ ଗଛକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇପାରିବ। ଯେଉଁଭଳି ମେସିନ୍ ଡେଭଲପ୍ କରାଯାଇଛି, ଏଠାରୁ ବାହାର କରି ଅନ୍ୟ କୌଣସି ଜାଗାରେ ଲଗାଇ ଦିଆଯାଇପାରିବ। ହେଲେ ଏ ଚୋରମାନେ ତାହା କରିବେ ନାହିଁ, କାହିଁକି ନା ଏମାନଙ୍କୁ ଅକ୍ସିଜେନର ଦରକାର ନାହିଁ କି ଅକ୍ସିଜେନରେ ଏମାନେ ବଞ୍ଚୁନାହାନ୍ତି। ଏମାନେ ମଣିଷ ବି ନୁହନ୍ତି। ଆପଣମାନେ ଜାଣିଥିବେ, ଯୋଡ଼ା ବ୍ଲକ ହେଉଛି ଖଣି ଅଞ୍ଚଳ ଭାବରେ ପରିଚିତ। ଗୋଟିଏ ସମୟରେ 100ରୁ ଉର୍ଦ୍ଧ୍ୱ ଖଣି ଖୋଳା ହେଉଥିଲା। ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଖଣି ଖୋଳା ହେବାର ଅନୁମାନ କରାଯାଉଛି। ଏହି ଅଞ୍ଚଳରେ ବିରାଟ ବିରାଟ ଜଙ୍ଗଲକୁ ଧ୍ୱଂସ କରିଦିଆଯାଇଛି, ଯାହାଫଳରେ ହାତୀମାନେ ଏବେ ଗାଁ ମୁହାଁ ହେଇଛନ୍ତି ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଏ ଅଞ୍ଚଳରେ ଆଉ ଦେଖାଯାଉନାହାନ୍ତି। ପରିବେଶକୁ ବର୍ବାଦ କରି, ଜଙ୍ଗଲକୁ ଧ୍ୱଂସ କରି ମୁନାଫା ତ ବହୁତ କମେଇ ଗଲେ, ହେଲେ ଏ ଅଞ୍ଚଳବାସୀଙ୍କୁ ମିଳିଲା କ'ଣ? ଆଜି ବି ଏଇ ଅଞ୍ଚଳବାସୀ ରୋଜଗାର ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛି, ଦାବି କରି ଆସୁଛି। ହେଲେ ଆଜି ମଧ୍ୟ ତାକୁ ରୋଜଗାର ବି ମିଳିପାରିଲା ନାହିଁ। କମ୍ପାନୀମାନେ ରୋଜଗାର ଦେବା ତ ଦୂରର କଥା, ହେଲେ ଏ ଗଛ କାଟିକି, ଜଙ୍ଗଲ ଧ୍ୱଂସ କରିକି ଆଜି ପର୍ଯ୍ୟନ୍ତ ଗୋଟିଏ ବି ଗଛ ସେମାନେ ଲଗେଇ ନାହାନ୍ତି। ପରିବେଶ ପାଇଁ ନା ଚିନ୍ତା କରୁଛି କମ୍ପାନୀ, ନା ଚିନ୍ତା କରୁଛି ସରକାର। ସେମାନଙ୍କୁ ତ ଖାଲି ମୁନାଫା ଦରକାର। ଆମେ ଜାଣିଛୁ, ଏ ଭିଡ଼ିଓର ପ୍ରଭାବ ସରକାରଙ୍କୁ ପଡ଼ିବ ନାହିଁ କି କମ୍ପାନୀ ବାଲା ସୁଧୁରିବେ ନାହିଁ। ଆମେ ତ ବାସ୍ ଏଇଆ ଦେଖେଇବା ପାଇଁ ଚାହୁଁଛୁ ଯେ ଜଙ୍ଗଲକୁ କେମିତି ଧ୍ୱଂସ କରିଦିଆଯାଉଛି। ଆଉ ସେ ସମୟ ବେଶୀ ଦୂର ନାହିଁ, ଯେଉଁ ସମୟରେ ଆମକୁ ଅକ୍ସିଜେନ୍ ମଧ୍ୟ କିଣିକରି ବ୍ୟବହାର କରିବାକୁ ପଡ଼ିବ, ଯାହା ଏବେ ଦିଲ୍ଲୀରେ ଚାଲିଛି। ଆମର ପୋଲ୍ ଖୋଲିବା ଲଗାତାର ଜାରି ରହିବ। ଏଣୁ ଆମର ନୂଆ ଓଡ଼ିଆ ଚ୍ୟାନେଲ ଭଏସ୍ ଅଫ୍ ଟ୍ରାଇବେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ନଚେତ୍ କମେଣ୍ଟ ବକ୍ସରେ ବି ଉପଲବ୍ଧ ରହିବ।